Welcome to Vigyan International Junior College, Koraput. Admission in progress. Namaskar, darshak bandhu. Web 24 ko apan manak swagat. Aji khobar aarambh kariba, eko dukhad khobaru. Joypur e ghatichi, eko obhabaniyo ghatana. Jane boysko byaktinku durbutamane itare chhechi, ati nirmam bhabe hatya karichanti. Ghatanati ghatichi, Joypur jatiya rajapatha 26 korar thiba Indira Ponda chhak nikatare. Ei chhakare thiba gote cha dokanru jane vruddha byaktinku kei durbutamane ଇଟାରେ ଛେଚି ହତ୍ୟା କରିଥିବା ଆଜି ଦେଖିବାକୁ ମିଳିଛି। ମୃତ ବୃଦ୍ଧ ବ୍ୟକ୍ତିଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନଥିଲେ ବି ଜୟପୁର ଟାଉନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ୍ କରୁଛି। ତେବେ ପ୍ରତ୍ୟକ୍ଷଦର୍ଶୀ ଏବଂ ଚା ଦୋକାନୀଙ୍କର ବୟାନ ଅନୁସାରେ ଏହି ବୃଦ୍ଧ ବ୍ୟକ୍ତି ଜଣକ ପାଖାପାଖି ମାସେ ହେବ ଏଠାରେ ଆସି ରାତିରେ ଶୋଉଥିଲେ। ସେ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଚା ଦୋକାନୀ ଦେଇପାରୁନଥିବା ବେଳେ ତାଙ୍କ ପରିଚୟ ଜାଣିବା ପାଇଁ ଜୟପୁର ଟାଉନ୍ ପୋଲିସ ଆରମ୍ଭ କରିଛି ପ୍ରୟାସ। ତେବେ ମୃତ ବୃଦ୍ଧ ବ୍ୟକ୍ତି ଜଣକ ପାଖାପାଖି ମାସେ ହେବ ବିଭିନ୍ନ ସ୍ଥାନକୁ ବୁଲି ଲୋକଙ୍କ ଜାତକ ଦେଖି କିଛି ଟଙ୍କା ରୋଜଗାର କରୁଥିଲେ ଏବଂ ରାତିରେ ଆସି ଏଠାରେ ଶୋଇପଡ଼ୁଥିଲେ। ଏହା ଆଶଙ୍କା କରାଯାଉଛି ଯେ ହୁଏତ କେହି ତାଙ୍କୁ ଟଙ୍କା ପଇସା ନେବା ଆଶାରେ ଦୁର୍ବୃତ୍ତମାନେ ରାତି ତାଙ୍କ ଉପରେ ଆକ୍ରମଣ କରିଥାଇପାରନ୍ତି ଏବଂ ସେ ଏହାକୁ ପ୍ରତିରୋଧ ମଧ୍ୟ କରିଥାଇପାରନ୍ତି। ଏହି ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଇଟାରେ ଛେଚି ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି। ତେବେ କିଏ କାହିଁକି ଏବଂ କେଉଁ ପରିସ୍ଥିତିରେ ହତ୍ୟା କଲା ତାହା ତ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ପୋଲିସର ବର୍ତ୍ତମାନ ପ୍ରଥମ ପ୍ରାଥମିକତା ହେଉଛି ମୃତ ବ୍ୟକ୍ତିଙ୍କର ପରିଚୟ କିପରି ପାଇବା। ଏ ନେଇ ଚା ଦୋକାନୀ ଥାନାରେ ମଧ୍ୟ ମାମଲା ଦାଏର କରିଥିବା ଜଣାପଡ଼ିଛି। ତେବେ ପୁରା ଘଟଣାକୁ ନେଇ ପ୍ରତ୍ୟକ୍ଷଦର୍ଶୀ ଚା ଦୋକାନୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା। ନା ତମେ ଦୋକାନ କେତେବେଳେ ବନ୍ଦ କରିଗଲ? ଆଠଟା ବେଳେ। ହଁ, ତାପରେ କ'ଣ ହେଲା? ଏଇ ଲୋକ କେତେବେଳେ ଆଇଲା? କ'ଣ ଲୋକ ଥିଲା? ବସିଥିଲା, ଆମେ ଗଲୁ। ହଁ ବସିଥିଲା, ସେ ବସିଥିଲା, ଚା ଦେଲି, ପିଇଲା, ସେଠୁ ଗଲୁ। ଆଉ ଆଉ ଯୋଉମାନେ କେତେ ରାତିରେ ଆଉ ଆସିକିରି ଶୋଇଲେ ଏଟା ଆମେ ଆଉ ଜାଣିନୁ। ଆମେ ତ ପଳଉଛୁ, ସନ୍ଧ୍ୟା ହେଲା ଆଉ ଆଉ ରହୁଛୁ। କୋଉ ଗାଁର ଲୋକ କ'ଣ ଜଣା ପଡ଼ିଲାଣି? ସେ ଆସୁଛି ବୋଲି ତମେ ଜାଣିଥିବ ନା? କେବେଠୁ ଆସୁଛି କ'ଣ ତମେ ଜାଣିଥିବ ନା? କିଏ ସେ? ହଁ ମାସେ ହେଲା ଆସିକିରି ଶୋଉଥିଲା, ସବୁ ବସ୍ ଷ୍ଟାଣ୍ଡରେ କୋଉଠି କୋଉଠି ଶୋଏ। ଏବେ ବେଶୀ ବର୍ଷା ହେଲା, ଯୋଉଠୁ ଏଠିକି ଆସି ଶୋଉଥିଲା। ମାସେ ହେଲା ଶୋଉଥିଲା? ହଁ ମାସେ ହେଲା ଶୋଉଥିଲା। କୋଉ ଗାଁର ନାଁ ତମେ କ'ଣ ଜାଣିଛ? ନା, ଏଇ ଜୟପୁରଟା ବୋଲି କହୁଛି ତ। ହଁ, ଏଇ ଜୟପୁରଟା ବୋଲି କହୁଥିଲା। ହଁ ହଁ, କାହା ସହିତ ଗଣ୍ଡଗୋଳ ଥିଲା? ଏଟା ତ ଇଟା ପଥର ଛେଚିକି ମାରିଛନ୍ତି ପୁରା ମୁଣ୍ଡକୁ। ହଁ, ସେ କାହା ସାଙ୍ଗେ ନାଗିବନି ଆଜ୍ଞା, କାହାକୁ ନାଗିବନି। ବେଶୀ ନିରୀହ ଲୋକଟା ଖାଲି ପାଞ୍ଚ ଟଙ୍କାର ଭାତ ଖାଇବ, ମାଗିକିରି ଆଇକିରି ଏଠି ଶୋଇବ। କି କାମ କରୁଥିଲା? କ'ଣ କିଛି ନା, ଏ ପାଞ୍ଚ ପତ୍ର ଦେଖି ଦେଉଛି ବୁଲୁଥିଲା। କାହା ସହିତ ଗଣ୍ଡଗୋଳ ହବା? କେବେ କିଛି ଜାଣି? କେବେ ଗଣ୍ଡଗୋଳ ହବନି, କାହାକୁ ନାଗିବ ନାହିଁ, ତ ବସିଥିବ ଏମିତି। ନମସ୍କାର ଦର୍ଶକ ବନ୍ଧୁ, ୱେବ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ ଚ୍ୟାନେଲ। ଆପଣ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।